ରଥଖଳାରୁ ସାରା ଦୁନିଆ ଶେଷ ପର୍ଯ୍ୟାୟରେ ଚକ ଖଜୁଡ଼ା ନାହାକା ଚଉତା କାମ। ନମସ୍କାର, ପୁରୀରୁ ହିମାଂଶୁ ମହାପାତ୍ର। ଏବେ ବର୍ତ୍ତମାନ ଆମେ ଅଛୁ ଶ୍ରୀକ୍ଷେତ୍ରର ରଥଖଳାରେ। ରଥଯାତ୍ରା ପୁରୀର ବଡ଼ ମହୋତ୍ସବ। ତେବେ ପୁରୀ ଜଗନ୍ନାଥଙ୍କ ରଥଖଳାରେ ଚାଲିଛି ରଥ ନିର୍ମାଣ କାର୍ଯ୍ୟ। ଆସନ୍ତୁ ଦେଖିବା ଏ ରଥଖଳା ବୁଲି ଚତୁଃପାର୍ଶ୍ୱର କିଭଳି ଚାଲିଛି ରଥ ନିର୍ମାଣ କାର୍ଯ୍ୟ। କ୍ୟାମେରା ପର୍ସନ୍ଙ୍କୁ କହିବେ କ୍ୟାମେରା ସେପଟେ ରଥ କାର୍ଯ୍ୟ ପଟେ ଫୋକସ୍ କରିବେ। ବର୍ତ୍ତମାନ ଆପଣ ଦେଖିପାରୁଥିବେ ରଥର ନାହାକା କାଠ ଉପରେ ଦିଆଯାଉଥିବା ଚଉତା କାଠ ତିଆରି ଚାଲିଛି। କ୍ୟାମେରା ପର୍ସନ୍ଙ୍କୁ କହିବି ପାଖରୁ ଦେଖାଇବେ। ହଉ ସାର୍, ତୁମ ନାଁ କ'ଣ? ମୋ ନାଁ ବସନ୍ତ ମହାପାତ୍ର। ଘର କେଉଁଟା? ଘର ହେଉଛି ପୁରୀ ତିଆରି ସାହି। କେତେ ବର୍ଷ ହେଲାଣି ଏଠି ରଥ କାମରେ ନିୟୋଜିତ ଅଛ? ମୋର 30 ବର୍ଷ ହେଇଯିବ, 30 ଉପରେ 32 ବର୍ଷ ହେଇଯିବ। ଆଜି ସାବିତ୍ରୀ ତିଥିରେ ରଥର କ'ଣ ରହିଛି, ନୂତନ କିଛି କ'ଣ ରହିଛି? ରଥର ନୂତନ କରୁଛନ୍ତି, ଅଖ ହାଣୁଛନ୍ତି, ଆଉ ଏଠି ହାଣୁଛନ୍ତି 14 ନାହାକା, ଏଠି ଅଖ 14 ନାହାକା ହାଣ ହେଉଛି, ତାପରେ ଚଉତା ପିଣ୍ଡ ହେଉଛି। ରଘୁନାଥ ସୁବୁଧି। ରଘୁନାଥ ସୁବୁଧି ଆମର ପାଖରେ ଗୋଟେ କିଲୋମିଟର ଗୁଡ଼ିଆ ସେ। ଆପଣ ଏଇଠି ମୁଖ୍ୟ ସେବକ ଅଛନ୍ତି? ମୁଖ୍ୟ ନୁହଁ, ଆମର ସୂତାର ସେବା ମୁଖ୍ୟ ସେବା, ଆଉ ଜଣେ ଅଛନ୍ତି ଆମର ସୂତାର ସେବା। ଆଜିର ସାବିତ୍ରୀ ଉପଲକ୍ଷେ ରଥର କ'ଣ ରହିଛି ବିଧି, ତା ବିଷୟରେ ଟିକେ କହିବେ? ଆମର ତ ଭଉଁରିକି ଅଖ ଚକ ଲାଗିଯାଇଥିଲା, ତା'ପରେ ଆଜି ଅଖ ଅଣା ଆରମ୍ଭ ବି ହେଇଛି, ଆଉ ଗୋଟିଏ ଚକ ଅଛି, ସେଇ ଗୋଟାକ ସରିଲେ ଆମର 14 ଶକ ସମ୍ପୂର୍ଣ୍ଣ ତିନି ରଥର ଚକ କାମ ସରିବ। କାରଣ ପଇଟା ଆସିନି, ଅପେକ୍ଷାରେ ଆମେ ଅଛୁ, ସେ ପଇଟା ଆସିଲେ ଏଇ ଚକଟା ସରିବ। ତା'ପରେ ଗୁଜ ଗୁଡ଼ୁଆ କାମ ସରିଯାଇଛି, 4 ନାହାକା କାମ ସରିଛି, 14 ନାହାକା କାମ ବର୍ତ୍ତମାନ ସରିଯାଇଛି, ଆଉ ବର୍ତ୍ତମାନ ଅଖ ଆମର 6 ହଣା ହେଉଛି, ଗୋଟେ ହଣା ହେଇଥିଲା 6 ହଣା ହେଉଛି। ତା'ପରେ ଅଖ ତକ ସରିଲେ ଦଣ୍ଡା କାମ କରାଯିବ, ଦଣ୍ଡା ଅନୁକୂଳ ହେବ, ତା'ପରେ ଦଣ୍ଡା କାମ ହେବ, ମୁଖ୍ୟ ତଳ ବେସ୍ଟା ହେଲା ପରେ ତା'ପରେ ଉପର କାମ ଆଜ୍ଞା ଚାଲିବ। ଜୟ ଜଗନ୍ନାଥ।
ଏ ହେଉଛି ଶ୍ରୀକ୍ଷେତ୍ର ପୁରୀଧାମ। ଆମେ ବର୍ତ୍ତମାନ ଅଛୁ ବଡ଼ଦାଣ୍ଡରେ, ଯେଉଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବଡ଼ଦାଣ୍ଡ। ଜଗନ୍ନାଥଙ୍କୁ କିଏ ବା ନ ଜାଣେ। ଆସନ୍ତୁ ଦେଖିବା ଏଠାରେ ବଣ୍ଟନ ଚାଲିଛି କିଭଳି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଟଙ୍କ ତୋରାଣୀ। କଥାରେ ଅଛି ଟଙ୍କ ତୋରାଣୀ ପିଇଲେ ମଣିଷ ଜୀବନରୁ ମୁକ୍ତି ମିଳିବା ସହିତ ମଣିଷର ସମସ୍ତ ପାପ ଧୋଇ ହୋଇଯାଏ। ଆସନ୍ତୁ ବୁଲି ଦେଖିବା କିଭଳି ଭାବରେ ଚାଲିଛି ଟଙ୍କ ତୋରାଣୀ ବଣ୍ଟନ ଏବଂ କ'ଣ ରହିଛି ଭକ୍ତମାନଙ୍କର ଆଶା ଓ ଆକାଂକ୍ଷା। ଆମ ସହିତ ଅଛନ୍ତି ଜଣେ ମଉସା, ଆସନ୍ତୁ ପଚାରିବା କ'ଣ ରହିଛି। ମଉସା, ଏଠି ଟଙ୍କ ତୋରାଣୀ ପିଇ କେମିତି ଲାଗୁଛି? ଆଜ୍ଞା ବହୁତ ଆନନ୍ଦ। ତମ ନାଁ? ଦାଶରଥୀ ବରାଳ। ଘର କେଉଁଟା? ଗ୍ରାମ ହାଣ୍ଡିଆଳି। ତେବେ ଆମ ସହିତ ଥିଲେ ଦାଶରଥୀ ମଉସା, ଯିଏ ପୁରୀ ଆସିଛନ୍ତି ବୁଲିବାକୁ ଏବଂ ଟଙ୍କ ତୋରାଣୀ ପିଇ ଖରାରେ ନିଜର ଶୋଷ ମେଣ୍ଟାଇବା ସହିତ ପାପ ମଧ୍ୟ ଧୌତ କରୁଛନ୍ତି। ପୁରୀରୁ ଶୁଭଲକ୍ଷ୍ମୀଙ୍କ ସହ ହିମାଂଶୁ ମହାପାତ୍ରଙ୍କ ରିପୋର୍ଟ, ସାରା ଦୁନିଆ ନ୍ୟୁଜ୍।